ଜୟ ଜଗନ୍ନାଥ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ତୁମର ସାହିତ୍ୟ ବହିର ଅଷ୍ଟମ ପାଠ କମ୍ପ୍ୟୁଟର ଏକ ପରିଚୟ ବିଷୟଟି ଆଲୋଚନା କରିଥିଲେ। ଏବେ ତାହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ ପିଲାମାନେ, କରେ ଦେଇଛି ଦୈନନ୍ଦିନ ଜୀବନରେ କିଏ ଆମର ବନ୍ଧୁ ଭାବରେ ଛିଡ଼ା ହେଉଛି? ତାହେଲେ ଆମେ ଉତ୍ତର ଲେଖିବା, ଦୈନନ୍ଦିନ ଜୀବନରେ କମ୍ପ୍ୟୁଟର ଆମର ବନ୍ଧୁ ଭାବରେ ଛିଡ଼ା ହେଉଛି। ଘରେ ଦେଇଛି କେଉଁ ସବୁ ସ୍ଥାନରେ କମ୍ପ୍ୟୁଟରକୁ ବ୍ୟବହାର କରାଯାଉଛି? ଉତ୍ତରରେ ଲେଖିବା, ବିଦ୍ୟାଳୟ, ଡାକ୍ତରଖାନା, ବ୍ୟାଙ୍କ, ରେଳ ଷ୍ଟେସନ, ବିମାନ ବନ୍ଦର ଏବଂ ଅଫିସରେ କମ୍ପ୍ୟୁଟର ବ୍ୟବହାର କରାଯାଉଛି। ଏହାଛଡ଼ା ପିଲାମାନେ ତୁମେ ଲେଖିପାରିବ, ତୁମେ ଦୋକାନରେ ବି ଦେଖୁଛ କମ୍ପ୍ୟୁଟର, ଜନସେବା କେନ୍ଦ୍ରରେ ଦେଖୁଛ କମ୍ପ୍ୟୁଟର। ତ ଯେଉଁଆଡ଼େ ତୁମେ କମ୍ପ୍ୟୁଟର ଦେଖୁଛ ସେଇଆଡ଼େ ଲେଖିପାରିବ। ଗରେ ଦେଇଛି ଆଧୁନିକ ବିଜ୍ଞାନର ସର୍ବଶ୍ରେଷ୍ଠ ଦାନ କ'ଣ? ଉତ୍ତର ଲେଖିବା ପିଲାମାନେ, ଆଧୁନିକ ବିଜ୍ଞାନର ସର୍ବଶ୍ରେଷ୍ଠ ଦାନ ହେଉଛି କମ୍ପ୍ୟୁଟର। ଘରେ ଦେଖ, କମ୍ପ୍ୟୁଟର ଆମର କେଉଁ କାମରେ ଆସେ? ଉତ୍ତର ଲେଖିବା, କମ୍ପ୍ୟୁଟର ଆମର ପାଠପଢ଼ା, ଖେଳ, ଚିତ୍ର ଆଙ୍କିବା, ଚିଠି ଲେଖିବା ଏବଂ ହିସାବ ରଖି କରିବା କାମରେ କମ୍ପ୍ୟୁଟର ଆମକୁ ସାହାଯ୍ୟ କରେ। ଉଁରେ ଦେଇଛି ତୁମେ କମ୍ପ୍ୟୁଟର ଦେଖିଛ କି? କେଉଁଠାରେ ଦେଖିଛ? ତ ଆମେ ଉତ୍ତର କ'ଣ ଲେଖିବା? ହଁ, ମୁଁ କମ୍ପ୍ୟୁଟର ଦେଖିଛି। ମୁଁ ଏହାକୁ ବିଦ୍ୟାଳୟର କମ୍ପ୍ୟୁଟର ଲ୍ୟାବ୍ରେ ଦେଖିଛି। ଆହୁରି ମଧ୍ୟ ପିଲାମାନେ ଲେଖିପାରିବ, ମୁଁ ଏହାକୁ ବିଦ୍ୟାଳୟର କମ୍ପ୍ୟୁଟର ଲ୍ୟାବ୍, ଜନସେବା କେନ୍ଦ୍ର, ବଡ଼ ବଡ଼ ମଲ୍ରେ ଦେଖିଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 1 ନମ୍ବର କରେ, କମ୍ପ୍ୟୁଟରକୁ ଆମର ବନ୍ଧୁ ବୋଲି କାହିଁକି କହିବା? ଏହାର ଉତ୍ତରରେ ଲେଖିବା, କମ୍ପ୍ୟୁଟର ଆମ କାମକୁ ଶୀଘ୍ର ଓ ଠିକ୍ ଭାବେ କରିଦିଏ, ଏଣୁ ଏହାକୁ ଆମର ବନ୍ଧୁ ବୋଲି କୁହାଯାଏ। ଖରେ ଦେଇଛି ବର୍ତ୍ତମାନର ଯୁଗକୁ କମ୍ପ୍ୟୁଟର ଯୁଗ ବୋଲି କାହିଁକି କହିବା? ଉତ୍ତରରେ ଲେଖିବା, ବର୍ତ୍ତମାନ ସବୁଠାରେ କମ୍ପ୍ୟୁଟର ବ୍ୟବହାର ହେଉଛି, ତେଣୁ ଏହାକୁ କମ୍ପ୍ୟୁଟର ଯୁଗ କୁହାଯାଏ। ଘରେ ଦେଇଛି କମ୍ପ୍ୟୁଟରର ଆବଶ୍ୟକତା କ'ଣ? ଉତ୍ତର ଲେଖିବା, ବଡ଼ ବଡ଼ ହିସାବ କରିବା, ତଥ୍ୟ ରଖିବା ଏବଂ ସମୟ ବଞ୍ଚାଇବା ପାଇଁ କମ୍ପ୍ୟୁଟର ଆବଶ୍ୟକ। ଘରେ ଦେଇଛି ଆନାଲଗ କମ୍ପ୍ୟୁଟର ଦ୍ୱାରା କି କାର୍ଯ୍ୟ କରାଯାଏ? ଏହାର ଉତ୍ତର ଲେଖିବା, ଆନାଲଗ କମ୍ପ୍ୟୁଟର ଦ୍ୱାରା ତାପମାତ୍ରା, ଚାପ ଓ ଗତି ଭଳି ଜିନିଷ ମାପ କରାଯାଏ। ଉଁରେ ଦେଇଛି ଦୈନନ୍ଦିନ ଜୀବନରେ କମ୍ପ୍ୟୁଟର ଆମକୁ କେଉଁ କାମରେ ଆସେ? ଏହାର ଉତ୍ତରରେ ଲେଖିବା, ଟିକେଟ୍ କାଟିବା, ଟଙ୍କା ଜମା ଉଠା, ଅନଲାଇନ୍ ପାଠପଢ଼ା ଏବଂ ଗେମ୍ ଖେଳିବା କାମରେ କମ୍ପ୍ୟୁଟର ଆମକୁ ସାହାଯ୍ୟ କରେ। ଦେଖ ପିଲାମାନେ, ତାପରେ ଦେଇଛି 2 ନମ୍ବରରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ତ ଏଇଠି ଆମର 5ଟି ଶବ୍ଦ ଦେଇଛି, ଯେମିତିକି ଉଦ୍ଭାବନ, ବିଚିତ୍ର, ଆଧୁନିକ, କମ୍ପ୍ୟୁଟର, ବହୁଳ। ତ ଆକୁ ଲଗେଇ ଆମେ ବାକ୍ୟ ଗଠନ କରିବା। ତ ଚାଲ ଦେଖିବା। ଦେଖ ପିଲାମାନେ, ଉଦ୍ଭାବନ। କମ୍ପ୍ୟୁଟର ହେଉଛି ବିଜ୍ଞାନର ଏକ ଶ୍ରେଷ୍ଠ ଉଦ୍ଭାବନ। ବିଚିତ୍ର, ବିଚିତ୍ର ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ? କମ୍ପ୍ୟୁଟରରେ ଅନେକ ବିଚିତ୍ର ଖେଳ ଖେଳାଯାଏ। ଏଠି ଦେଖ ପିଲାମାନେ, ଏଠି ତୁମେ ର ଲେଖିଦେବ। କମ୍ପ୍ୟୁଟରରେ ଅନେକ ବିଚିତ୍ର ଖେଳ ଖେଳାଯାଏ। ଆଧୁନିକ, ଆଧୁନିକ ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ? ଆମେ ବର୍ତ୍ତମାନ ଆଧୁନିକ ଯୁଗରେ ବାସ କରୁଛୁ। ତାପରେ 4ରେ ଦେଇଛି କମ୍ପ୍ୟୁଟର। ମୋ ବିଦ୍ୟାଳୟରେ ନୂଆ କମ୍ପ୍ୟୁଟର ଆସିଛି। ବହୁଳ, ବହୁଳ ଦେଇଛି ବର୍ତ୍ତମାନ ସବୁ ଅଫିସରେ କମ୍ପ୍ୟୁଟର ବ୍ୟବହାର ବହୁଳ ଭାବେ ହେଉଛି। ଦେଖ ପିଲାମାନେ, 3 ନମ୍ବରରେ ଦେଇଛି ଯେପରି ପିଲାର ବହୁବଚନ ପିଲାମାନେ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବହୁବଚନ କ'ଣ ହେବ ଆସ ଲେଖିବା। ମଣିଷର ବହୁବଚନ କ'ଣ ହେବ ପିଲାମାନେ? ତୁମେ ଭଲ ଭାବରେ ଲେଖିପାରିବ। ଏବେ ଲେଖିବ ଏଇଠି ମଣିଷ ମାନେ କ'ଣ ଲେଖିବ? ମଣିଷ। ଆଉ ଥରେ ଦେଖ ପିଲାମାନେ, ଏଠି ଲେଖିବ ମଣିଷର ମଣିଷମାନେ ଲେଖିବ, ସେର ସେମାନେ, ଲୋକର ଲୋକମାନେ, ମୁଁ ମୁଁର ହବ ଆମ୍ଭେ ବା ଆମ୍ଭେମାନେ, ତୁମ୍ଭେର ହବ ତୁମ୍ଭେମାନେ। ତାପରେ ଦେଖ, ଆସ ଚିହ୍ନିବା ଓ ଲେଖିବା। ଦେଖ, ଏଇଟା ଯେଉଁ ଦେଇଛି ଫାଷ୍ଟରେ, ଫାଷ୍ଟ ଘରରେ ଲେଖିବ। ଏଇଟା କ'ଣ ଲେଖିବ? CPU। ପିଲାମାନେ, କ'ଣ ଲେଖିବ ଏଇଟା? CPU। ଏଇଟା ମୋର କାମ କରୁନି ତ, ହ୍ୟାଙ୍ଗ ହେଇଯାଇଛି। ପିଲାମାନେ, ତୁମେ ଲେଖିବ ଏଇଟା CPU। ତାପରେ ଲେଖିବ ଯେଉଁ ସେକେଣ୍ଡରେ ଯେଉଁ ଆରୋ ମାର୍କଟା ଦେଇଛି, ସେଠି ଲେଖିବ ସେକେଣ୍ଡ ଘରରେ ସେଇଟା ମନିଟର। ମନିଟର ଲେଖିବ ପିଲାମାନେ। ତାପରେ ଦେଖିବ, ଯେଉଁ ଆମେ ଆମର ଯେଉଁ ABCD letter ଗୁଡ଼ା ଯେଉଁଠି ଥାଏ, ସେଟା ଲେଖିବ। ସେଟା ହେଉଛି କିବୋର୍ଡ଼। କ'ଣ ଲେଖିବ? କିବୋର୍ଡ଼। ହେଲା, ଫାଷ୍ଟ ଘରରେ ଲେଖିବ CPU, second ଘରଟା ମନିଟର, ଥାର୍ଡ଼ ଘରଟା ଲେଖିବ କିବୋର୍ଡ଼। ତାପରେ ଦେଖ ପିଲାମାନେ, ଦେଖ ଏଇଠି ଯେଉଁ କି କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଖ। କ ସ୍ତମ୍ଭରେ ଦେଇଛି କିବୋର୍ଡ଼। ତ କିବୋର୍ଡ଼ଟା ଆମେ କ'ଣ ଜାଣିଲେ? କିବୋର୍ଡ଼ଟା ଆମର ଯେଉଁଠି ଦେଖ, ଏଇଟା 1, 2, 3, 4, 5 ନମ୍ବର। 5 ନମ୍ବର ଯେଉଁ ଦେଇଛି ଆମର ଚିତ୍ରଟା, ସେଇଟା ହେବ କିବୋର୍ଡ଼। ହେଲା, ତ ଆର କରିଦେବା, ତୀର ଟାଣିଦେବ ଲେଖା ହେଇଥିବା କିବୋର୍ଡ଼ରୁ ଏଇ ଯେଉଁ ABCD କିବୋର୍ଡ଼ଟା ଲେଖିଦେବ। ହେଲା, ତାପରେ ରହିଲା CPU। CPU ପିଲାମାନେ ଦେଖ, କେଉଁ ଚିତ୍ରଟା ହେବ ତୁମର CPU ହେବ? ଦେଖ, ଏଇଟା 6 ନମ୍ବର ଚିତ୍ର। ଫାଷ୍ଟରୁ ଗଣିଯିବ, ଯେଉଁଟା ଯିବ 6 ନମ୍ବର ପଡ଼ିବ, ସେଇଟା ହେବ CPU। ତାପରେ ଦେଖ ପ୍ରିଣ୍ଟର। ପ୍ରିଣ୍ଟର କେଉଁଟା? ହଁ, ମାଉସ୍ ପଳେଇଲା। ଦେଖ, ମାଉସ୍ ହେଉଛି, ମାଉସ୍ ତୁମର ଏଇଠି ଛୋଟିଆଟେ ଦେଖ ଦେଇଛି ତ ଲାଷ୍ଟରେ। ଦେଖ, ଯେଉଁଟା ଲାଷ୍ଟରେ ଦେଇଛି ସେଟା ହେଉଛି ମାଉସ୍। ମାଉସ୍ ଦେଖିଲ? ତାପରେ ଦେଖ ପ୍ରିଣ୍ଟର। ପ୍ରିଣ୍ଟର ଦେଖ, ଫାଷ୍ଟ ନମ୍ବରଟା ହେଉଛି, ସେଟା ହେଉଛି ତୁମର ଫାଷ୍ଟ ଚିତ୍ରଟା ହେଉଛି ପ୍ରିଣ୍ଟର। ତାପରେ ରହିଛି ମନିଟର। ମନିଟରଟା ତୁମେ ଯେଉଁ ଡିସପ୍ଲେଟା ଦେଖୁଛ, ସେଇଟା ହେଉଛି ତୁମର ମନିଟର। ତାପରେ ସ୍କାନର। ସ୍କାନର ଦେଖ, ଏଇ ଯେଉଁ ସେକେଣ୍ଡ ନମ୍ବର ଚିତ୍ରଟା ହେଉଛି ତୁମର ସ୍କାନର। ତ ଦେଖିଲ? ତାପରେ ଦେଖ, ଏଇଠି ଆଉ ଥରେ ମୁଁ କହିଦେଉଛି। କିବୋର୍ଡ଼ଟା ହେଇ ଦେଖ, ଏଇ ଯେଉଁ କିବୋର୍ଡ଼ଟା, ଏ କିବୋର୍ଡ଼ଟା ଲେଖିବ। ଏଇଟା ହେଉଛି କିବୋର୍ଡ଼, ଏଇଟା କିବୋର୍ଡ଼। ତାପରେ କ'ଣ ଦେଇଥିଲା? ମାଉସ୍। ମାଉସ୍ଟା ଏଇଟା ହେଉଛି ତୁମର ମାଉସ୍। ଗାର ଟାଣିବ ମାଉସ୍କୁ। ତାପରେ ଦେଇଛି ଏଇଟା CPU। ସିପିୟୁଟା କେଉଁଟା? ଏଇଟା ତୁମର CPU। ହେଲା, ତାପରେ ଦେଇଛି ପ୍ରିଣ୍ଟର। ପ୍ରିଣ୍ଟର ଫାଷ୍ଟଟା, ଏଇଟା ହେଉଛି ତୁମର ପ୍ରିଣ୍ଟର। ତାପରେ ଦେଇଛି ମନିଟର। ମନିଟରଟା ଏଇଟା, ତ ମନିଟରଟା ଲେଖିବ, ଏଇଟା ମନିଟର। ତାପରେ ସ୍କାନର। ସ୍କାନରଟା ଆମର ତୁମର ସେକେଣ୍ଡ ନମ୍ବରଟା, ଏଇଟା ହେଉଛି ସ୍କାନର। ବୁଝିଲେ କି ପିଲାମାନେ? ଏଇଠି ଯେ ଆମେ ଲେଖିପାରିଲେନି, ହ୍ୟାଙ୍ଗ ହେଇଥିଲା। ଦେଖ, ମୁଁ କହିଦେଉଛି, ଏଇଟା ହେଉଛି CPU, CPU। ତାପରେ ଦେଇଛି ମନିଟର, ମନିଟର। ତାପରେ ଏଇଟା ହେଉଛି କିବୋର୍ଡ଼, କିବୋର୍ଡ଼। ଦେଖିଲ? ତାପରେ ଦେଖ ଏଇଠି, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି କାର୍ଯ୍ୟକୁ, କେଉଁଟି ଗୁଣକୁ ବୁଝାଉଛି, ବାଛି ପାଖ କୋଠରେ ଲେଖିବା। କାର୍ଯ୍ୟ କେଉଁଟା, ଗୁଣ କେଉଁଟା, ତ ଆମେ ଜାଣିପାରିବା କେଉଁଟା କାର୍ଯ୍ୟ, କେଉଁଟା ଗୁଣ। ଯେଉଁଟା ଆମେ କରୁଛନ୍ତି ସେଇଟା ଆମର କାର୍ଯ୍ୟ, ଆଉ ଯେଉଁଟା ଆମର ଗୁଣ ଗୁଡ଼ାକ ପୁରା ଜଣା ପଡ଼ିଯିବ। ଯେମିତିକି ଦେଖ, ସାଧୁତା। ସାଧୁତା ଆମ ତ କାର୍ଯ୍ୟକୁ ବୁଝଉନି, ସାଧୁତା ଆମ ଗୋଟେ ଗୁଣ। ତ ଆମେ ଏଇଠି ଲେଖିବା ସାଧୁତା ହେଉଛି ଗୁଣ ଜାଗାରେ ଲେଖିବା ସାଧୁତା। ତାପରେ ଧାଇଁବା ଦେଇଛି। ଧାଇଁବାଟା ଆମେ କାମ କରନ୍ତି, ଧାଆନ୍ତି, ତ ଧାଇଁବା ହେଉଛି କାର୍ଯ୍ୟ। ସେହିପରି ସରଳତା। ସରଳତା କ'ଣ କହିଲ? ସରଳତା କାର୍ଯ୍ୟକୁ ତ ବୁଝଉନି। ସରଳତା ହେଉଛି ଗୋଟେ ସରଳ, ସରଳ ଭାବ, ଗୁଣ। ସରଳତା ହେଉଛି ଗୋଟେ ଗୁଣ। ତାପରେ ପଢ଼ିବା। ପଢ଼ିବା ହେଉଛି ତୁମର କାର୍ଯ୍ୟ। ତାପରେ ସେବା। ସେବା କରିବା, ତ ସେବା ହେଉଛି ତୁମ କାର୍ଯ୍ୟ। ତାପରେ ଦୟା। ଦୟା ହେଉଛି ଗୋଟେ ଗୁଣ। ତାପରେ ଭୋଜନ। ଭୋଜନ ହେଉଛି ତୁମର କାର୍ଯ୍ୟ, ଭୋଜନ ତୁମର କାର୍ଯ୍ୟ। ତାପରେ ଭ୍ରମଣ। ଭ୍ରମଣ ମଧ୍ୟ ଗୋଟେ କାର୍ଯ୍ୟ। ତ ଏହିପରି ଲେଖିବ। ତାପରେ ଦେଇଛି କମ୍ପ୍ୟୁଟର ଉପକାରିତା ବିଷୟରେ 5 ଧାଡ଼ି ଲେଖ। ତ ଦେଖିବା କମ୍ପ୍ୟୁଟର ଉପକାରିତା ଆମର 5 ଧାଡ଼ି। ଦେଖ ପିଲାମାନେ, କମ୍ପ୍ୟୁଟର ଉପକାରିତା ପଏଣ୍ଟ 1, କମ୍ପ୍ୟୁଟର ଆମର ବଡ଼ ବଡ଼ ହିସାବକୁ ଖୁବ୍ ଶୀଘ୍ର ଏବଂ ଠିକ୍ ଭାବେ କରିଦିଏ। ନମ୍ବର 2ରେ ହେବ, ଏହାଦ୍ୱାରା ଆମେ ପାଠ ପଢ଼ିପାରୁ, ଚିତ୍ର ଆଙ୍କିପାରୁ ଏବଂ ଖେଳ ଖେଳିପାରୁ। 3 ନମ୍ବର, ବ୍ୟାଙ୍କ, ରେଳ ଷ୍ଟେସନ, ଡାକ୍ତରଖାନାରେ କମ୍ପ୍ୟୁଟର ଆମକୁ କମ୍ପ୍ୟୁଟର କାମକୁ ସହଜ କରିଦିଏ। 4ରେ ହେବ, ଇଣ୍ଟରନେଟ୍ ସାହାଯ୍ୟରେ ଆମେ ଘରେ ବସି ସାରା ଦୁନିଆର ଖବର ଜାଣିପାରୁ। 5ରେ, କମ୍ପ୍ୟୁଟର ଆମର ସମୟ ବଞ୍ଚାଏ ଏବଂ କାମକୁ ସହଜ କରିଥାଏ। ତାପରେ ଦେଖ ପିଲାମାନେ, ନିମ୍ନ କୋଠରୀରେ କିଛି ବର୍ଣ୍ଣ ଓ ମାତ୍ରା ଦିଆଯାଇଛି, ଏହାକୁ ପ୍ରୟୋଗ କରି ନୂଆ ଶବ୍ଦ ଗଠନ କର। ବର୍ଣ୍ଣ ଓ ମାତ୍ରାକୁ ବ୍ୟବହାର ଏକାଧିକ ଥର ବ୍ୟବହାର କରିପାରିବ। ତାପରେ ଦେଖ, ଯେମିତି ଦେଇଛି ବାପା ଆଉ ବୋର୍ଡ଼, ସେହିପରି ଆମେ କିଛି ଶବ୍ଦ ଗଢ଼ିବା। ତ ଏକାଧିକ ଥର ଆମେ ଶବ୍ଦକୁ ବି ମାନେ ଅକ୍ଷରକୁ ନେଇକି କରିପାରିବା। ଆମେ କ'ଣ ଲେଖିବା ଏଇଠି ଦେଖ। ଦେଖ, ରାକ୍ଷସ କରିପାରିବା। ଏଠି ର ଦେଇଛି, ଏଠି କ୍ଷ ଦେଇଛି, ଏଟା ସ ଦେଇଛି। ଆମେ ଲେଖିବା ରାକ୍ଷସ, ଗୋଟେ ହେବ ରାକ୍ଷସ ହେଲା। ତାପରେ ଦୁଇରେ କରିପାରିବା ଉଇ। କ'ଣ କରିପାରିବା? ଉଇ। ତାପରେ କ'ଣ ଲେଖିପାରିବା? କ ଦେଇଛି, ଆମେ କ ନେଇକି ଲେଖିପାରିବା କ। କଟକ, କ ଟ କ, କ ଟ କ। ଏକାଧିକ ଶବ୍ଦକୁ ଆମେ ଅକ୍ଷରକୁ ବି ବ୍ୟବହାର କରିପାରିବା, ଦେଇଛି ନା, ତ କଟକ ଲେଖିପାରିବା। ତାପରେ ଏଠି ଦେଇଛି କ ଦେଇଛି, ଆମେ କୋଷ କରିପାରିବା, କୋ ସ, କୋ ସ। ତ ଏହିପରି ଆମେ ଲେଖିଲେ। ତୁମେ ମଧ୍ୟ ଆହୁରି ଶବ୍ଦ ଅନ୍ୟ ଗୁଡ଼ାଏ ବାଛିକି ଲେଖିପାରିବ। ତାପରେ ଏହା ଥିଲା ତୁମର କୋଶ୍ଚିନ୍। ତାପରେ ତୁମ ପାଇଁ କାମ ଦେଇଛି, ଶିକ୍ଷକ ପିଲାମାନେ କମ୍ପ୍ୟୁଟର ବିଷୟରେ ଦଳଗତ ଆଲୋଚନା କରିବେ। ତ ତୁମେମାନେ ପିଲାମାନେ, ଏଇଟା ତୁମର କାର୍ଯ୍ୟ, ତୁମେ କରିବ। ତ ଏହା ଥିଲା ତୁମର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ। ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବ। ତାହେଲେ ଯଦି ତୁମେ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓକୁ ଦେଖିବାକୁ ଆସୁଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ସବୁବେଳେ ତୁମେ ଭିଡ଼ିଓଟି ପାଇପାରିବ। ଯେତେବେଳେ ମୋର ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ଭିଡ଼ିଓଟି ଯିବ। ତ ଆଉ ଯଦି ତୁମେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚାହୁଁଛ, ସେୟାର କରିଦେବ ଆଉ ଲାଇକ୍ ମଧ୍ୟ କରିଦେବ।